ଧନ୍ୟବାଦ ଦେଉଛୁ ଅନୁଗ୍ରହକାରୀ ପ୍ରଭୁ ଯୀଶୁ ଆପା ସନ୍ଧ୍ୟା ସମୟରେ ପ୍ରଭୁ ପ୍ରଭୁ ତୁମର ଲୋକମାନଙ୍କ ନିକଟ ପ୍ରଭୁ ଏ ବାଇବେଲକୁ ଡିଷ୍ଟ୍ରିବ୍ୟୁଟ୍ କରିବା ନିମନ୍ତେ ତୁମେ ଆମକୁ ସାହାଯ୍ୟ କରିଛ ପ୍ରଭୁ ଯୀଶୁ ଆପା ଆମେ ପ୍ରାର୍ଥନା କରୁଛୁ ଯେଉଁମାନେ ବାଇବେଲ ନେବେ ପ୍ରଭୁ ସେମାନେ ତୁମର ବାକ୍ୟକୁ ଅଧ୍ୟୟନ କରିବେ ତୁମର ବାକ୍ୟକୁ ପଢ଼ିବେ ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ ଯୀଶୁ ଆପା ଯେଉଁମାନେ ବାଇବେଲ ଆମମାନଙ୍କୁ ଦେଉଛନ୍ତି ଲୋକମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ସେ ଲୋକମାନଙ୍କ ମଧ୍ୟ ତୁମେ ଆଶୀର୍ବାଦ କର ବାଇବେଲ ସୋସାଇଟିକୁ ତୁମେ ଆଶୀର୍ବାଦ କର ପ୍ରଭୁ ବାଇବେଲ ପଢ଼ି ପ୍ରଭୁ ଆତ୍ମିକ ଜୀବନର ଅଭିବୃଦ୍ଧି ହେବା ନିମନ୍ତେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ସକଳ ଆଦର ମହିମାନଙ୍କୁ ଯୀଶୁଙ୍କ ନାମରେ ପିତା ଆମେନ୍ ରାଜାମାନଙ୍କର ରାଜା ପ୍ରଭୁମାନଙ୍କର ପ୍ରଭୁ ଏ ଗାଁରେ ପ୍ରଭୁ ଯୀଶୁ ଆପା ତୁମେ ଆମମାନଙ୍କୁ ଆଣିଲ ଏବଂ ତୁମେ ପ୍ରଭୁ ଯୀଶୁ ଆପା ଏ ବାଇବେଲ ଦେବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କଲ ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ ପ୍ରାର୍ଥନା କରୁଛୁ ବିଶେଷ କରି ପ୍ରଭୁ ଓ ବାଇବେଲ ସୋସାଇଟିକୁ ତୁମେ ଆଶୀର୍ବାଦ କର ଯେଉଁମାନଙ୍କ ଦ୍ୱାରା ଆମମାନେ ବାଇବେଲ ପାଉଛୁ ପ୍ରଭୁ ଓ ଲୋକମାନଙ୍କ ନିକଟରେ ପହଞ୍ଚାଉଛୁ ସେଇ ଲୋକମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ଯେଉଁମାନେ ବାଇବେଲ ନେବେ ପ୍ରଭୁ ବାଇବେଲ ପଢ଼ିବେ ଏବଂ ପ୍ରଭୁ ଯୀଶୁ ଆପା ତୁମର ବାକ୍ୟକୁ ଅଧିକ ଜାଣି ଅନ୍ୟମାନଙ୍କୁ ଜାଣିବା ପାଇଁ ସତ୍ୟକୁ ଜାଣିବା ପାଇଁ ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର ବାଇବେଲ ପଢ଼ି ପ୍ରଭୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ ଯୀଶୁ ଆପା ଯେତେବେଳେ ଯେଉଁମାନେ ବାଇବେଲ ନେବେ ପ୍ରଭୁ ପିତା ପରମେଶ୍ୱର ସେମାନେ ତୁମର ବାକ୍ୟକୁ ଅଧ୍ୟୟନ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ ଯେତେବେଳେ ପିତା ଏଇ ଗ୍ରାମରେ ତୁମେ ଆଣିଲ ଏ ବାଇବେଲ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସାହାଯ୍ୟ କରୁଛ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା ଠିକ ଅଛି ଗୋଟେ ମିନିଟ୍ ପ୍ରାର୍ଥନା କରବା ଧନ୍ୟବାଦ ଅନୁଗ୍ରହକାରୀ ପ୍ରଭୁ ଯୀଶୁ ଆପା ଏ ଗ୍ରାମରେ ପ୍ରଭୁ ତୁମେ ଆମମାନଙ୍କୁ ଆଣିଲ ଏବଂ ପ୍ରଭୁ ଏ ବାଇବେଲ ବଣ୍ଟନ କରିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କଲ ପ୍ରଭୁ ତୁମେ ଅନୁଗ୍ରହ କଲ ଦୟା କଲ ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ସକଳ ଆଦର ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ନେଇଥିଲି।